କନ୍ଧମାଳ ଜିଲ୍ଲା କୋନୁଆଗାଁ ବ୍ଲକ ଅଞ୍ଚଳ ଏକ ଗ୍ରାମରେ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି, ଯାହାକି ସେହି ଗ୍ରାମର ଜାଇ ପ୍ରଧାନଙ୍କ 30 ବର୍ଷୀୟ ପୁଅ ଅଚ୍ୟୁତ ପ୍ରଧାନ ଉକ୍ତ ଗ୍ରାମର ଜଣେ 10 ବର୍ଷୀୟ ନାବାଳିକାଙ୍କ ଘରକୁ ଯାଇ ନାବାଳିକା ଜଣକୁ ଆଖୁ ଖୁଆଇବାର ପ୍ରଲୋଭନ ଦେଖାଇ ତା ସହିତ ଶାରୀରିକ ଯନ୍ତ୍ରଣା ଦେଇଥିବା ନାବାଳିକାର ବାପା ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ତେଣୁ ସେହି ଅଭିଯୋଗକୁ ଆଧାର କରି ନୂଆଗାଁ ଥାନା ଏସ୍ଆଇ ପିସି ପ୍ରଧାନ ଘଟଣାଟିକୁ ଗୁରୁତ୍ୱର ସହ ନେଇ ଅଭିଯୁକ୍ତ ଯୁବକ ଅଚ୍ୟୁତ ପ୍ରଧାନଙ୍କ ବିରୁଦ୍ଧରେ ଧାରା 341, 342, 506, 323 ଓ 354 ଡି ଆଇପିସି ଆକ୍ଟ ପକ୍ସୋ ଆକ୍ଟ ମାଧ୍ୟମରେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।